ସ୍ମାର୍ଟ ସ୍କୁଲରେ ଶିକ୍ଷକ ଅଭାବ। ସ୍ମାର୍ଟ ହୋଇଛି ସ୍କୁଲ, ହେଲେ ସ୍ମାର୍ଟ ହୋଇପାରୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଚକାଚକ ସ୍କୁଲରେ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। କଟକ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ଓ ନିଆଳି ଉଭୟ ବ୍ଲକରେ ନିର୍ମାଣ ହୋଇଛି ଦୁଇଟି ସ୍ମାର୍ଟ ସ୍କୁଲ, ବାହାରୁ ଏକଦମ ଚକାଚକ, ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ ଟଙ୍କା। ହେଲେ ନିଆଳି ହାଇସ୍କୁଲ ଓ ଅଡ଼ସପୁର ପ୍ରାଚୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ନିଆଳି ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀରେ ମୋଟ 450 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ହାଇସ୍କୁଲ ପାଇଁ 15 ଜଣ ଶିକ୍ଷକ ଆବଶ୍ୟକତା ଥିବାବେଳେ ମାତ୍ର ଅଛନ୍ତି 10 ଜଣ। ଖେଳ ଶିକ୍ଷକ, ହିନ୍ଦୀ, ମାଟ୍ରିକ ସିଟି, ଆଇଏସ୍ସିଟି ଶିକ୍ଷକ ନାହାନ୍ତି। ସେପରି କଣ୍ଟାପଡ଼ା ବ୍ଲକରେ ବି ସମାନ ଅବସ୍ଥା। ଅଡ଼ସପୁର ପ୍ରାଚୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି 650 ଛାତ୍ରଛାତ୍ରୀ। ହାଇସ୍କୁଲ ପାଇଁ ମୋଟ 17 ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଥିବା ବେଳେ 8ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଜ୍ଞାନ, ହିନ୍ଦୀ, ସାହିତ୍ୟ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। 5ଟି ମାଧ୍ୟମରେ ନିଆଳି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଛି। ଆମ ବିଦ୍ୟାଳୟରେ 450ରୁ ଅଧିକ ପିଲା ପଢ଼ୁଛନ୍ତି। ହିନ୍ଦୀ ଶିକ୍ଷକ, ଖେଳ ଶିକ୍ଷକ ଓ ମାଟ୍ରିକ ସିଟି ଶିକ୍ଷକ ଆମର ବିଦ୍ୟାଳୟରେ ପଦବୀ ଫାଙ୍କା ଅଛି। ପିଲାମାନଙ୍କ ଭବିଷ୍ୟତ ଟିଚରମାନଙ୍କ ହାତରେ ଅଛି। ସେମାନେ ଆମ ବିଦ୍ୟାଳୟରେ ଏକ ଖେଳ ଶିକ୍ଷକ ଆଉ ହିନ୍ଦୀ ଶିକ୍ଷକ ଆମ ବିଦ୍ୟାଳୟରେ ନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ସେ ଆମକୁ ଶିକ୍ଷକମାନଙ୍କୁ ଆମ ବିଦ୍ୟାଳୟକୁ ପଠାଇବେ ଓ ପିଲାମାନଙ୍କୁ ସେଥିପ୍ରତି ପ୍ରସ୍ତୁତ କରିବେ। ନଭେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ 30ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରି କାମ ସାରିଦେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ସରକାର ସ୍ମାର୍ଟ ସ୍କୁଲ ନିର୍ମାଣ କଲେ ସତ, କିନ୍ତୁ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ବିଶେଷ କରି ବିଦ୍ୟାଳୟର ଏଭଳି ସ୍ଥିତିକୁ ନେଇ ଏବେ ଚିନ୍ତାରେ ମାଟ୍ରିକ ଛାତ୍ରଛାତ୍ରୀ। ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ ଶିକ୍ଷକ ଅଭାବ ଯୋଗୁଁ ଠିକ୍ ସମୟରେ କୋର୍ସ ସରିପାରୁନଥିବା ଅଭିଯୋଗ ହୋଇଛି। 625 ଅଛନ୍ତି ପ୍ରଥମରୁ ଦଶମ, ମାନେ ଏଇମାନଙ୍କୁ ବି କେତେ ଜଣ ଶିକ୍ଷକ ଦରକାର? ଟୋଟାଲି ହିସାବ କଲେ 10, 17, 27ଟା ଶିକ୍ଷକ ଦରକାର। ବର୍ତ୍ତମାନ ଆମର 8 ଜଣ ଶିକ୍ଷକ ଦରକାର ସେକେଣ୍ଡାରୀ ସେକ୍ସନ୍ ପାଇଁ, ପ୍ରାଇମେରୀ ସେକ୍ସନ୍ ପାଇଁ 3 ଜଣ ଶିକ୍ଷକ ଦରକାର। ତେଣୁ ସେକେଣ୍ଡାରୀ ସେକ୍ସନ୍ରେ ପାଠର ମାନ, ମାଟ୍ରିକ ପରୀକ୍ଷା ପିଲା ଦେବେ, ଆମର ଭବିଷ୍ୟତ କେମିତି ରହିବ, ସେଥିପାଇଁ କନ୍ସର୍ନ ଟିଚର୍ ନଥିବାରୁ ଆମେ ଯେଉଁ ପ୍ରାଇମେରୀ ସେକ୍ସନ୍ରୁ ଡେପୁଟେସନ୍ ଆଣିଛୁ ତା'ର ପାଠପଢ଼ାର ମାନ ଉନ୍ନତ ଧରଣ ହୋଇପାରୁନାହିଁ। ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ଶିକ୍ଷା ଲେବୁଲ ଅନୁସାରେ ଶିକ୍ଷକତା ପୋଷ୍ଟିଂ କଲେ କିମ୍ବା ଆମେ କନ୍ସର୍ନ ହାଇସ୍କୁଲ ଟିଚରମାନଙ୍କୁ ଯଦି ଆମେ କିଛି ଡେପୁଟେସନ୍ ଦେବେ ତାହେଲେ କିଛି ଆମେ ଉପକୃତ ହେବୁ। ଆମର ସାଇନ୍ସ ଲ୍ୟାବ୍ ଅଛି କିନ୍ତୁ ଟିଚର ବି ନାହାନ୍ତି ପଢ଼ାଇବାକୁ। ସ୍ମାର୍ଟ କ୍ଲାସ୍ ଅଛି କିନ୍ତୁ ଟିଚର ବି ଦରକାର। ସେଥିପାଇଁ ଆମର ହିଷ୍ଟ୍ରି, ଜିଓଗ୍ରାଫି ଏଇ ଯେଉଁ ସବୁ ରହିଲା ସେଥିପାଇଁ ଆମର ଟିଚରଙ୍କର ବହୁତ ବି ଅଭାବ ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ଆମକୁ ମାନେ ଯଥାଶୀଘ୍ର ଆମକୁ ଟିଚରମାନଙ୍କୁ ଦେଲେ ଆମେ ବହୁତ ଉପକୃତ ହେବୁ। ରାଜ୍ୟରେ 314 ବ୍ଲକରେ 5G ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହୋଇଛି ସ୍ମାର୍ଟ ସ୍କୁଲ ମିଶନ। ପ୍ରତି ବ୍ଲକରେ ଗୋଟିଏ ସ୍କୁଲକୁ ଏଥିରେ ସାମିଲ କରାଯାଇ ପିଲାଙ୍କୁ ଉତ୍ତମ ମାନର ଶିକ୍ଷାଦାନ କଥା କହୁଛନ୍ତି ସରକାର। ଏପରିକି ପ୍ରତି ସ୍କୁଲ ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନିର୍ମାଣ ହେଉଛି ଅତ୍ୟାଧୁନିକ କ୍ଲାସରୁମ୍, ଲାଇବ୍ରେରୀ, କମ୍ପ୍ୟୁଟର ଶ୍ରେଣୀଗୃହ ସହିତ ପାର୍କ। ମାତ୍ର ପାଠ ପଢ଼ାଇବା ପାଇଁ ଶିକ୍ଷକ ନଥିବା ବିଡ଼ମ୍ବନାର ବିଷୟ। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।